ସମ୍ବିଧାନର ବିଭିନ୍ନ ଭାଗ ଓ ଧାରା ସମ୍ବନ୍ଧୀୟ ତଥ୍ୟ। ଭାଗ 1ର ଧାରା 1ରୁ 4ରେ ଭାରତର ଭୂଭାଗ, ପ୍ରବେଶାନୁମତି, ନୂଆ ରାଜ୍ୟ ପ୍ରତିଷ୍ଠା ବା ସ୍ଥାପନା ସମ୍ବନ୍ଧରେ କୁହାଯାଇଛି। ଭାଗ 2ର ଧାରା 5ରୁ 11ରେ ନାଗରିକତା ବିଷୟରେ କୁହାଯାଇଛି। ଭାଗ 3ର ଧାରା 12ରୁ 35ରେ ମୌଳିକ ଅଧିକାର ବିଷୟରେ କୁହାଯାଇଥିଲା ବେଳେ ଭାଗ 4ର ଧାରା 36ରୁ 51ରେ ରାଜନୀତିର ନିର୍ଦ୍ଦେଶାତ୍ମକ ଆଚରଣ ବିଧି ସମ୍ପର୍କରେ କୁହାଯାଇଛି। ଭାଗ 4 ଏର ଧାରା 51ଏରେ ଭାରତର ନାଗରିକତାର କର୍ତ୍ତବ୍ୟ ସମ୍ବନ୍ଧରେ କୁହାଯାଇଛି। ଭାଗ 5ର ଧାରା 52ରୁ 151ରେ କେନ୍ଦ୍ର ସରକାର ବିଷୟରେ କୁହାଯାଇଛି। ଭାଗ 6ର ଧାରା 152ରୁ 237ରେ ରାଜ୍ୟ ସରକାର ବିଷୟରେ କୁହାଯାଇଛି। ଭାଗ 7ର ଧାରା 238ରେ ସପ୍ତମ ସମ୍ବିଧାନ ସଂଶୋଧନ ଦ୍ୱାରା ରଦ୍ଦ ବିଷୟରେ କୁହାଯାଇଥିଲା ବେଳେ ଭାଗ 8ର ଧାରା 239ରୁ 241ରେ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନ ସମ୍ବନ୍ଧରେ କୁହାଯାଇଛି। ଭାଗ 9ର ଧାରା 242ରୁ 243 ଓ ରେ ପଞ୍ଚାୟତ ସମ୍ବନ୍ଧରେ କୁହାଯାଇଥିଲା ବେଳେ ଭାଗ 9ଏର ଧାରା 243 ବି ରୁ 243 ଜେଡ୍ ଜିରେ ନଗରପାଳିକା ବିଷୟରେ କୁହାଯାଇଛି। ଭାଗ 10ର ଧାରା 244ରୁ 244ଏରେ ଅନୁସୂଚିତ ଜାତି ଓ ଜନଜାତି ବିଷୟରେ କୁହାଯାଇଛି। ଭାଗ 11ର ଧାରା 245ରୁ 263ରେ କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ବିଷୟରେ କୁହାଯାଇଛି। ଭାଗ 12ର ଧାରା 264ରୁ 300ଏରେ ପୁଞ୍ଜି, ଗଣ ସମ୍ପତ୍ତି, ଠିକା ଓ ନ୍ୟାୟିକ ଆବେଦନ ବିଷୟରେ କୁହାଯାଇଛି। ଭାଗ 13ର ଧାରା 301ରୁ 307ରେ ବାଣିଜ୍ୟ, ବ୍ୟବସାୟ ଓ ଭାରତର ଭୂଭାଗ ମଧ୍ୟରେ ଯାତ୍ରା ସମ୍ପର୍କରେ କୁହାଯାଇଛି। ଭାଗ 14ର ଧାରା 308ରୁ 325ରେ କେନ୍ଦ୍ର ଓ ରାଜ୍ୟ ଅଧୀନସ୍ଥ ସେବା ବିଷୟରେ କୁହାଯାଇଛି। ଭାଗ 14ଏର ଧାରା 323ଏରୁ 323ବିରେ ପ୍ରଶାସନିକ ବିଚାରାଳୟ ଓ ନ୍ୟାୟାଧିକରଣ ବିଷୟରେ କୁହାଯାଇଛି। ଭାଗ 15ର ଧାରା 324ରୁ 329ଏରେ ନିର୍ବାଚନ ଓ ନିର୍ବାଚନ କମିଶନ ସମ୍ପର୍କରେ କୁହାଯାଇଛି। ଭାଗ 16ର ଧାରା 330ରୁ 342ରେ ଅନୁସୂଚିତ ଜାତି ବା ଜନଜାତି, ପଛୁଆ ବର୍ଗ ଓ ଏଙ୍ଗଲୋ ଇଣ୍ଡିଆନଙ୍କୁ ଦିଆଯାଇଥିବା ବିଶେଷ ସୁବିଧା ବିଷୟରେ କୁହାଯାଇଛି। ଭାଗ 17ର ଧାରା 343ରୁ 351ରେ କାର୍ଯ୍ୟାଳୟ ସମ୍ବନ୍ଧୀୟ ଭାଷା ବିଷୟରେ କୁହାଯାଇଛି। ଭାଗ 18ର ଧାରା 352ରୁ 360ରେ ଜରୁରୀକାଳୀନ ପରିସ୍ଥିତି ସମ୍ବନ୍ଧୀୟ ବ୍ୟବସ୍ଥା ବିଷୟରେ କୁହାଯାଇଛି। ଭାଗ 19ର ଧାରା 361ରୁ 367ରେ ବିଭିନ୍ନ ବ୍ୟବସ୍ଥା ବିଷୟରେ କୁହାଯାଇଛି। ଭାଗ 20ର ଧାରା 368ରେ ସମ୍ବିଧାନ ସଂଶୋଧନ ସମ୍ପର୍କରେ କୁହାଯାଇଥିଲା ବେଳେ ଭାଗ 21ର ଧାରା 369ରୁ 392ରେ ଅସ୍ଥାୟୀ, ପରିବର୍ତ୍ତନୀୟ ଓ ବିଶେଷ ସୁବିଧା ବିଷୟରେ କୁହାଯାଇଛି। ଭାଗ 22ର ଧାରା 393ରୁ 395ରେ ଛୋଟ ଶୀର୍ଷକ ସମ୍ବିଧାନର ଆରମ୍ଭ ଏବଂ ରଦ୍ଦ ବିଷୟରେ କୁହାଯାଇଛି।